ବଢ଼ୁଛି ରୋଗ, ବଢ଼ୁଛି ସ୍ୱାସ୍ଥ୍ୟ ସମସ୍ୟା। ସବୁ ବର୍ଗ ଓ ବୟସର ଲୋକଙ୍କ କ୍ଷେତ୍ରରେ ଏହା ସାଧାରଣ କଥା ପାଲଟି ଯାଇଛି। କିନ୍ତୁ ଆପଣ ଜାଣନ୍ତି କି ଅଧିକାଂଶ ରୋଗର ଆରମ୍ଭ କେଉଁଠୁ ହୋଇଥାଏ? ଭିଟାମିନ୍ ଅଭାବ ଏବଂ କ୍ୟାଲସିୟମ୍ ଡେଫିସିଏନ୍ସି। କାରଣ ଆମେ ଯଥେଷ୍ଟ ଖାଦ୍ୟ ତ ଖାଉ, ହେଲେ ଆବଶ୍ୟକୀୟ ପୋଷାକ ତତ୍ତ୍ୱ ଅଭାବ ହେତୁ ଆମ ଶରୀରକୁ ମିଳିପାରେ ନାହିଁ କ୍ୟାଲସିୟମ୍। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତୀୟ ଜନସଂଖ୍ୟାର 85% ଲୋକଙ୍କ କ୍ଷେତ୍ରରେ ଭିଟାମିନ୍ ଡି ଡେଫିସିଏନ୍ସି ଅଭାବ ପରିଲକ୍ଷିତ ହେଉଛି। କ୍ଷୀର ଓ କ୍ଷୀର ଉତ୍ପାଦ ସାମଗ୍ରୀର ଗ୍ରହଣତା କମିବା ଲୋକଙ୍କ ଫୁଡ୍ ହ୍ୟାବିଟ୍କୁ ପ୍ରଭାବିତ କରିଛି, ଯାହା ଏକ ପ୍ରମୁଖ କାରଣ ବୋଲି କୁହାଯାଇପାରେ। କ୍ୟାଲସିୟମ୍ ଡେଫିସିଏନ୍ସିର ମୁଖ୍ୟ ଲକ୍ଷଣ ହେଉଛି ଦୁର୍ବଳ ଓ ଥକାପଣ ଅନୁଭବ ହେବା, ସ୍ମରଣ ଶକ୍ତି କମିବା, ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱ ଅନୁଭବ କରିବା, ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିବା, ତ୍ୱଚା ଶୁଷ୍କ ହୋଇଯିବା, ବାଳ ଝଡ଼ିବା ଓ ଏକ୍ଜିମା ହେବା ଇତ୍ୟାଦି। ଏହାକୁ ଡାକ୍ତର ମେଡିକାଲ ଶବ୍ଦରେ ହାଇପୋକ୍ୟାଲ ସେମିଆ କହିଥାନ୍ତି। ବିଶେଷ କରି ଯୁବପିଢ଼ିଙ୍କ କ୍ଷେତ୍ରରେ ଏହା ପରିଲକ୍ଷିତ ହେବା ଚିନ୍ତାଜନକ ନିଶ୍ଚୟ। ଶରୀରରେ କ୍ୟାଲସିୟମ୍ ମାତ୍ରା ବଢ଼ାଇବାକୁ ଔଷଧ ଖାଇବା ଏହାର ସ୍ଥାୟୀ ସମାଧାନ ଆଦୌ ନୁହଁ। ଏଥିପାଇଁ ଆପଣଙ୍କୁ ଖାଦ୍ୟରେ 4 ଜିନିଷ ନେବାକୁ ପଡ଼ିବ। ପ୍ରଥମଟି ହେଉଛି କ୍ଷୀର। ନିୟମିତ କ୍ଷୀର ପିଇବା ଦ୍ୱାରା ଆପଣ ସବଳ ହେବା ସହ ମସ୍ତିଷ୍କର ବିକାଶ ହୁଏ, ଏଣୁ କ୍ଷୀରକୁ କ୍ୟାଲସିୟମ୍ ଫୁଡ୍ ଲିଷ୍ଟରେ ପ୍ରଥମେ ପ୍ରାଥମିକତା ଦିଆଯାଏ। ରାଗି। ରାଗିରେ କ୍ୟାଲସିୟମ୍ ମାତ୍ରା ଯଥେଷ୍ଟ ରହିଛି। ହିସାବ କହୁଛି 100 ଗ୍ରାମ ରାଗିରେ 364 ମିଲିଗ୍ରାମ ପର୍ଯ୍ୟନ୍ତ କ୍ୟାଲସିୟମ୍ ପାଇପାରିବେ ଆପଣ। ମୁଗ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ। ଏହା ଆପଣଙ୍କୁ କ୍ୟାଲସିୟମ୍ ଦେବା ସହ ମେଦବହୁଳତା କମାଇବାରେ ଖୁବ୍ ସହାୟକ ହୋଇଥାଏ। ଗୁଡ଼। ଯଦିଓ ଗୁଡ଼ର ବ୍ୟବହାର ସହରମାନଙ୍କରେ ଖୁବ୍ କମିଯାଉଛି, ଏଣୁ ଗୁଡ଼ର ଲାଭଦାୟକ ଗୁଣ ଆପଣ ଜାଣି ରଖିବା ଉଚିତ। 100 ଗ୍ରାମ ଗୁଡ଼ରେ 1638 ଗ୍ରାମ କ୍ୟାଲସିୟମ୍ ଥାଏ। ତାହା ନିୟମିତ ସେବନ ଦ୍ୱାରା ଆପଣଙ୍କୁ ନିରୋଗ ଓ ସବଳ ରଖେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।